ବ୍ରହ୍ମପୁର ଘରୋଇ ହସ୍ପିଟାଲରେ ହୋଇଛି ଏକ ଅଭୂତପୂର୍ବ ଅସ୍ତ୍ରୋପଚାର। ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ସହରର ଅବିବାହିତ ପି ପାର୍ବତୀ ଜଣେ ମାନସିକ ରୋଗୀ। ଶନିବାର ଦିନ ତାଙ୍କର ଫାଇଲେରିଆ ବ୍ରେଷ୍ଟ ଅପରେସନ୍ କରାଯାଇଛି। କମ୍ପାପାଲି ଗୋଇଲୁଣ୍ଡି ରୋଡ୍ ନିକଟ ନ୍ୟୁ ନୀଳାଞ୍ଚଳ ହସ୍ପିଟାଲରେ ତାଙ୍କର ଏହି ଅପରେସନ୍ କରାଯାଇଥିଲା। ଏହି ଅପରେସନ୍ରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲର ଡକ୍ଟର ଦେବୀଦତ୍ତ ମହାନ୍ତି, ବ୍ରହ୍ମପୁର ଏମ୍କେସିଜିର ଡକ୍ଟର ବିକ୍ରମ କେଶରୀ ମହାପାତ୍ର, ଡକ୍ଟର ମାନସ କୁମାର ନାୟକ, ଘରୋଇ ହସ୍ପିଟାଲର ଡକ୍ଟର ମଦନ ମୋହନ ପଣ୍ଡା ଉପସ୍ଥିତ ରହି ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ବ୍ରେଷ୍ଟଟା ଫାଇଲେରିଆ ବ୍ରେଷ୍ଟ ହେଇଥିଲା, ମିନିମମ୍ ତା'ର ଗୋଟେ 20-25 କିଲୋ ଖଣ୍ଡେ ହେବ ସେଇ ବ୍ରେଷ୍ଟଟା। ହଁ, ବହୁତ ହଇରାଣ ହେଉଥିଲା, ତେଣୁକରି କଳିଙ୍ଗ ହସ୍ପିଟାଲରୁ ଡାକ୍ତର ଡାକିକିରି ଆମେ ଏଇଠି ଅସ୍ତ୍ରୋପଚାର କରିଲୁ, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏହି ଅପରେସନ୍ରେ ପାର୍ବତୀଙ୍କ ଦେହରୁ ପ୍ରାୟ 20 କେଜିର ମାଂସପିଣ୍ଡୁଳା ବାହାର କରାଯାଇଥିଲା। ପ୍ରାୟ 1.5 ବର୍ଷ ହେବ ପାର୍ବତୀ ଏହି ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଥିଲେ। ଅପରେସନ୍ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବେ ବୋଲି ସମସ୍ତେ ଆଶା କରିଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।